ପରିବା କଟାକଟି ସରି ଯାଇଛି। ଆଳୁ ଛୁଇଁ ପାଇଁ ଆଳୁ କଟା ହେଇଛି, ଏ ଶାଗ ପାଇଁ କଟା ହେଇଛି, ଶାଗ କଟା ରଖା ହେଇଛି। ବର୍ତ୍ତମାନ ଡାଲିଟା ବସିଛି। ଅଦା ରସୁଣ ପେଷ୍ଟ, ଲଙ୍କା ବି ପଡ଼ିଛି ଏଥିରେ। ଯିଏକି ଆମର ବିଲାତି ବାଇଗଣ, ଅଷ୍ଟ୍ରେଲିଆରୁ ଆଇଛି। ବିଲାତି ବାଇଗଣ ଏ ବାଇଗଣ ଅଛି କ'ଣ ଚୋଖା ହେବା ପାଇଁ। ବାଇଗଣ ପୋଡ଼ା ହେଇକି ଚୋଖା ହବ, ମସ୍ତ ଲାଗିବ। କାକୁଡ଼ି ସାଲାଡ଼ ହବ। ଲଙ୍କା ପିଆଜ ବି ଅତିକି ଅଛି, ଲେମ୍ବୁ ବି ଅଛି ବୋଧେ। ହଁ, ଲେମ୍ବୁ ତ ଅଛି ଆଉ। ଦେଖିବା ଆଗକୁ କ'ଣ ଚାଲିଛି। ତାପରେ ଡାଲି ପୁରା ଫୁଟା ହେଇଯାଇଛି, ବଢ଼ିଆ ହେଇଛି ଫୁଟାଟା। କ'ଣ କରୁଛ ଭାଇନା? ଏଇଟା ହେଲା ସବୁ ପଇଲା ଛୁଇଁ ଆଳୁ ଭଜା ହବ। ଦେଶୀ ଛୁଇଁ ଆମର ବାରି ଆଳୁ ଭଜା ପାଇଁ ପ୍ରିପାରେସନ୍ ହେଲା, ପରିବେଶା ହେଲା। ଛୁଇଁ ଧୋଇ ଦେଇଥିଲି ନା? ହଁ, ପାଣି ଭାତ ନିକାଲି ଆଳୁ ଧୁଆ ହେଇଛି, ଖାଲି ପାଣିଟା ନିଗଡ଼ା ହବ। ତେଲ ପଇଲା, ଥୁଆ ହେଇଛି। ଆଉ ଗୋଟେ ପୋଡ଼ା ପାଇଁ ଚାଲିଛି। କାକୁଡ଼ି କଟା ହେଲା, କାକୁଡ଼ି 1 2 3 4 ଚାରିଟା କାକୁଡ଼ି, ଆଉ ପିଆଜ କଟା ହେଇକି ଅଛି, ଟମାଟୋ ଫେଚର ଅଛି। ବାଇଗଣ ହେଇଗଲାଣି। ହେଇଗଲା। ଟମାଟୋ ଟମାଟୋ ପୋଡ଼ା ଖାଇବା, ବାଇଗଣ ପୋଡ଼ା ଚକଟି, ଲଙ୍କା ରସୁଣ ଟିକେ, ପିଆଜ, ଓଃ ମସ୍ତ ଲାଗିବ। ଆପଣ ଖାଇଛନ୍ତି ଯଦି କମେଣ୍ଟରେ ବତେଇବେ। ଟମାଟୋ ପୋଡ଼ା ସରିଗଲା, ଦେଖିବା ତାପରେ ଆଉ କ'ଣ ବସୁଛି। ଆଉ ମୁଁ ଟିକେ ପରେ ଶାଗ ରେଡ଼ି, ଭଜା ବି ରେଡ଼ି ହେଇଛି, କାକୁଡ଼ି ସାଲାଡ଼, ବାଇଗଣ ଟମାଟୋ ଭର୍ତ୍ତା, ପ୍ରେସରରେ ଡାଲି ଥୁଆ ହେଇଛି ଆଉ।